ଭାରି ଭଲ, ଗୋପନ ପ୍ରଣୟ ଭାରି ଭଲ ନୁହଁ? ଶଳାଇ, ନମସ୍କାର। ନମସ୍କାର, ନମସ୍କାର। ଆରେ, ନମସ୍କାର କଣ? ତମେ ବା ମୋ ସ୍ତ୍ରୀର ବଡ ଭାଇ, ମୋ ବଡ ଶଳା। ତମେ ପାଦ ତଳୁ ନବା କଥା। ଆରେ ନାଇଁ ନାଇଁ ନାଇଁ, ଥାଉ ଥାଉ। ଆଚ୍ଛା ଶଳାଇ, ଆଜି ଚଉଠି, ସେଇଥିପାଇଁ ଭାଇ ହିସାବରେ ତମେ ଚଉଠି ବେଭାର ନେଇକି ଆସିଛ। ଆଚ୍ଛା, ଚଉଠି କାହାର? ତମର। ନା, ମତେ ଲାଗୁଛି ତମର। ବିକ୍ରମ, ତମେ ଏମିତି କଣ କହୁଛ? ଏ ଚଉଠି ମୋର, ମୁଁ ଟିକେ ହୁନୁ ହୁନୁ ହବା କଥା। ତମେ ଏଠି ପବନରେ ହୁନୁ ହୁନୁ ହେଲଣି। ଆଁ, କିଏ ବଡ ଶଳା? କଣ ମୋ ଭଉଣୀ କି ବାହା ନ ହେଇ ଚଉଠି କାମ ସାରିଦବ ନା କଣ? ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି। କରିବୁ? ମୋ ଭଉଣୀ ଉପରକୁ ଆଖି ପକେଇଛୁ ମାନେ ଫାଇନାଲ ମରିବୁ। ଯଦି ଭଲ ଦଶା ଅଛି, ମୋ ଭଉଣୀର ଜୀବନ ପରିଧି ଭିତରୁ ବାହାରି ଯା, ଜୟଦେବ ମିଶ୍ର। ଆଉ ଯଦି ନ ଯାଏ? କୋଉ ନାଗକୁ କୋଉ ପଦ୍ମ ତୋଳା ଦରକାର, ସେଇଟା ଏ ବିକ୍ରମ ବଳିଆର ସିଂଙ୍କୁ ବେଶ ଭଲ ଭାବରେ ଜଣା। ଆଉ ତାପରେ ତୁ ତ ନାଗ ନୁହଁ, ଧଣ୍ଡ। ଧଣ୍ଡଟା ତୁ, ତତେ ପଦ୍ମ ତୋଳା ଦରକାର ନାହିଁ। ତୋ ନାଙ୍ଗୁଡ଼କୁ ଧରି ଖାଲି ଦି ତିନି ଭେରା ଘିରି ଘିରି କିରି ବୁଲେଇକିରି ଫୋପାଡ଼ି ଦେଲେ ଶେଷ। ବିକ୍ରମ, ଏ ଶୁଣ, ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡିଟା ଆମ ରାଜଉଆସର ଗୁପ୍ତ କୋଠରୀରେ କଙ୍କାଳ ହେଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହେଇଯାଇଛି। କିନ୍ତୁ ଯଦି ପୋଲିସ ଜାଣିପାରେ ତାକୁ ମର୍ଡର କରାଯାଇଛି, ଆଉ ମୁଁ ଯଦି କହିଦିଏ ସେ ମର୍ଡରଟା ତୁ କରିଛୁ, ତ ଅବସ୍ଥା କଣ ହବ ଜାଣିପାରୁଛୁ? ବିକ୍ରମ, କଣ ତମେ ଧମକ ଦଉଛ? ସ୍ୱାହା! ଧମକ ନୁହଁ, ଯୋଉଟା ଘଟଣା ସେଇଟା କହୁଛେ। ମୋ ଭଉଣୀ ପିଛା ଛାଡ଼ିବୁ, ନହେଲେ ଜୀବନ ଆଶା ଛାଡ଼ିବୁ। ବିକ୍ରମ! ଦିଟା ଚଏସ୍ ଭିତରୁ ତୋ କାମ। ଟାଇମ୍ କେତେ ହେଲା ଦେଖିଲୁ? ଏ ଶଳା, ଟାଇମ୍ ଦେଖୁନୁ କେତେଟା ହେଲା? ଦିନ 2ଟା। 2ଟା। ମୋ ବାସର ଘର କାମ ହବ ନା ନାଇଁ? ଶଳା, ମୋ ଚଉଠି ଜୀବନରେ ଥରେ ଆସିଛି, ତୁ କରେଇ ଦବୁନି ତାକୁ ନା କଣ? ଇରେ, ତୋ ଭଉଣୀ ପୁରା କନ୍ୟା ବେଶରେ ସେଠି ମାନେ ବାସର ଘରେ ମତେ ଅପେକ୍ଷା କରିଥବ। ତୁ ଯା ଏଠୁ ଯା, ମୁଁ ଯାଇ ଟିକେ ଖେଳ କରିବି, ଯା। ବିକ୍ରମ! ଆରେ ଏ ଭାଇ, ଟିକେ ମତେ ଖେଳ କରିବାକୁ ସୁଯୋଗ ଦେ। ଜାଗା ଛାଡେ, ତୁ ଯା। ଆରେ ଯା। ଆରେ ମଣିଷ ଭାବିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ଚଉଠି କରିବ, ଗୋଟେ ଅଫିସିଆଲ ମେଣ୍ଟେନ୍ କରିବ। ସେ ହେଲାନି, ଭାଗ୍ୟରେ ନାହିଁ ଆଉ। ନା ନା ନା, ଏମିତି କହିଲେ ହବ? ରାତି ପଡ଼ିଛି ହାତୀ ଭଳିଆ, ଟିକେ ରିଲାକ୍ସ ହେଇଯିବା, କାମ ବଢେଇ ଦବା, କଣ ଅସୁବିଧା? ବିକ୍ରମ! ଆରେ ତମେ ବାସର ଘର ଛାଡ଼ି ଚାଲି ଆସିଲ କାହିଁକି? ନାଇଁ, ସେ କଥା କଣ କି, ଅପା କହିଲେ ଲାଜବତୀ ହେଇ ଘରେ କଣ ବସି ରହିବୁ ନା କଣ, ଯା ବିକ୍ରମକୁ ଡାକି ଆଣିବୁ। ଓହୋ, ସେଇଥିପାଇଁ ତମେ ଚାଲି ଆସିଛ, ମତେ ବାସର ଘର ଭିତରକୁ ନେଇଯିବ। ଆଚ୍ଛା ରୁହ, ମୁଁ ବାସର ଘର ଭିତରେ ପଶିଗଲା ପରେ ତମେ କଣ କରିବ? ଆସି ମତେ ମୁଣ୍ଡିଆ ମାରିବ, ମୁଁ ତମକୁ ଆଶୀର୍ବାଦ କରିବି, ଅୟସ ଲେଖଣୀ ହେଇଥାଅ, ପାଚିଲା ବେଳରେ ସିନ୍ଦୁର ନାଉଥାଅ, ସୌଭାଗ୍ୟବତୀ ହେଇଥାଅ। ତାପରେ କ୍ଷୀର ଆଣିଥିବ, ମତେ ପିଇବା ପାଇଁ ଦବ। କ୍ଷୀରରେ ସବୁ କଣ କେଶର ବାଦାମ ଫାଦାମ ମିଶେଇଥିବ, ଏନର୍ଜି ହବ, ଖେଳ ହବ। ମୁଁ ରାଜା ଟୋକା, କ୍ଷୀର ପିଇବି କଣ? ମୁଁ ସେମିତି ଖେଳ କରିବି। ଶୁଣ, ସେ ଯୋଉ ପୋଡ଼ା ନଡ଼ିଆ ଥବ, ସେ ପୋଡ଼ା ନଡ଼ିଆ ସବୁ ତମେ ଖାଇବ, ଆଉ ସେ କ୍ଷୀର ମୁଁ ସବୁ ତମକୁ ପିଆଇ ଦେବି। ମୁଁ ପିଇବି, ମୁଁ ଖାଇବି, ଆଉ ତମେ? ମୁଁ? ହଁ। ମୁଁ ରାଜା, ମୁଁ କ୍ଷୀର ପିଇବି? ମୁଁ ମଦ ପିଇବି। ଆଜି ଭଳି ଦିନରେ ତମେ ମଦ ପିଇବ? କାଇଁ, ଆଜି କଣ କି? ଆଜି ପରା ଆମ ଚଉଠି। ଏଇଠି ଆସୁନା କରିବା ଏଇବା। ଆଚ୍ଛା, ଏଇ ଯୋଉ ବାହାଘର ସବୁ ହଉଛି, ତା ମାନେ କଣ ଜାଣିଛ? ବାହାଘର ମାନେ ହଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ। ଭୁଲ, ଏକଦମ ଭୁଲ। ବାହାଘର ହଉଛି କେବଳ ଗୋଟେ ଲାଇସେନ୍ସ। ମାନେ ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀ ଗୋଟିଏ ବିଛଣାରେ ଶୋଇବାର ଲାଇସେନ୍ସ। ଆଉ ଯୋଉ ଦେହ, ମନ, ଆତ୍ମା ଦେଇ ଭଲ ପାଇବା, ଏଗୁଡ଼ା ସବୁ ୟୁଜଲେସ୍। ମୋ ମତରେ ପୁରୁଷ ପାଇଁ କେବଳ ଦେହ ସୁଖ ବ୍ୟତୀତ ନାରୀର ଆଉ କିଛି ଆବଶ୍ୟକତା ନାହିଁ। ତାହେଲେ ତମେ ମତେ ବିବାହ କରିଛ କାହିଁକି? ସେଇ ସୁଖ, ଦେହ ସୁଖ ପାଇଁ। ବିକ୍ରମ! ଆଚ୍ଛା ମୀରା, ପିଲାଦିନେ ମାଙ୍କଡ଼ କୁମ୍ଭୀର ଆଉ ଜାମୁକୋଳି ଗପ ଶୁଣିଥିବ। କୁମ୍ଭୀର ପାଟିରେ ଜାମୁକୋଳି ବାଜି ସାରିଲା ପରେ କୁମ୍ଭୀର ଭାବିଲା, ଜାମୁକୋଳିର ସ୍ୱାଦ ଯଦି ଏତେ, ଏ ଜାମୁକୋଳିକୁ ଯୋଉ ମାଙ୍କଡ଼ ସବୁଦିନ ଖାଉଛି, ତା କଲିଜାର ସ୍ୱାଦ କେତେ ହେଇନଥିବ? ଠିକ ସେମିତି। ତମ ବଡ଼ ଭଉଣୀକି ଉପଭୋଗ କରି ସାରିବା ପରେ ମତେ ଲାଗିଲା, ଯଦି ବଡ଼ ଭଉଣୀ ଏମିତି, ସାନଟା କ'ଣ ନ ହେଇଥିବ। ବିକ୍ରମ! ଟିକେ ଟେଷ୍ଟ କରିଦବା ବୋଲି ଆସିଲି। ତାମାନେ ତମେ ମତେ ଉପଭୋଗ କରିବାକୁ ଏଠି ନେଇ ଆସିଛ, ସ୍ତ୍ରୀ ହିସାବରେ ନୁହଁ? ବାହାଘର ବେଦୀ, ମନ୍ତ୍ରପାଠ, ଏସବୁ କଣ ଭୁଲ? ଭୁଲ ପୁରା। ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲି ଯାଉଛି, ଚାଲି ଯାଉଛି ଏବେ ମୁଁ। ପଳେଇଛୁ? ମୁଁ ତତେ ବାହା ହେଇଛି, ଚଉଠି କରିବି, ପଳେଇଛୁ କୁଆଡ଼େ? ପଳେଇବୁ କୁଆଡ଼େ ବା, ଆଁ? ଏ ଶୁଣୁ, ମୋ ଚଉଠି କିନ୍ତୁ ମା ରାଣ ଗୋଟେ ନୂଆ ଷ୍ଟାଇଲର ହବ। ମୁଁ ରାଜା, ଛାଡ଼ିକିରି ଯାଉନି ତତେ। ଆଉ ଗୋଟେ ନୂଆ ଷ୍ଟାଇଲରେ କରିବା। ଏ ଶୁଣ, ରାଜା ମାନେ ଗଜଦନ୍ତ ପଲଙ୍କ ଉପରେ ଏମିତି ବସିଥିବେ, ରାଣୀ ମାନେ ତୋରି ଭଳିଆ ଠିଆ ହେଇଥିବେ। ଏଇଟାକୁ ପକା। ହଁ। ଏଇଠି ମଦ ବୋତଲ ଥୁଆ ହେଇଥିବ, ତୁ କାଢିବୁ, ମତେ ଦବୁ, ମୁଁ ପିଇବି। ତାପରେ ତୁ ମୋ ଆଗରେ ନର୍ତ୍ତକୀଙ୍କ ଭଳିଆ ମୁଜୁରା କରିବୁ। ନାଇଁ ନା ଠେଇ ନାଚ। ରାଜାର ଆଦେଶକୁ ଅମାନ୍ୟ କଲେ ଦଣ୍ଡ କଣ ହବ ଜାଣିଛୁଟି? ତମେ ମତେ ଏମିତି ଧମକ ଦେଇ ଡରେଇ ପାରିବନି। ଆଉ? ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ। ମୁଁ ବିକ୍ରମ ବଳିୟାର ସିଂ। ମୋର ଯାହା ଉପରେ ଥରେ ନଜର ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ମୁଁ ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି ଆଉ ଉପରକୁ ଅନେଇଲେ ଶନି ସପ୍ତା। ନାଚ। ନାଇଁ, ମୁଁ ତମକୁ ନେହୁରା ହଉଛି, ତମ ଗୋଡ଼ ଧରୁଛି। ତମେ ମତେ ଛାଡ଼ି ଦିଅ ବିକ୍ରମ, ତମେ ମତେ ଛାଡ଼ି ଦିଅ। ନାଚ। 1, 2, 3। ଠିଆ ହେଇଛୁ କଣ ତେଙ୍ଗେ ତେଙ୍ଗେ ଜାଣିନୁ? ପକା ଗୋଟେ ତାଳରେ କଣ। ନାଚ କହୁଛି। ନାଇଁ ବିକ୍ରମ। ନାଚ କହୁଛି। ବିକ୍ରମ, ମୋ କଥା ଟିକେ। ବାପା! ବିକ୍ରମ! ବାପା, ବାପା, ମତେ ବଞ୍ଚାନ୍ତୁ ବାପା।